ହାଏ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ ଆର୍ ଭିଡ଼ିଓ ଶୁଟରକୁ ଆପଣଙ୍କୁ ସ୍ୱାଗତ ମୁଁ ଆଜି ଆପଣଙ୍କୁ ନେଇଯାଉଛି ଗୋଟେ ସୁନ୍ଦର ହାଟକୁ ମାଲକାନଗିରି ଜିଲ୍ଲାର ସବୁଠାରୁ ବଡ଼ ହାଟ ଏକ ନମ୍ବର ହାଟ ସେ ହାଟକୁ ଯିବା ଦେଖିବା କେମିତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ହାଟ ହୋଇଥାଏ ସେ ହାଟରେ କ'ଣ କ'ଣ ମିଳେ ଆଉ ସେ ହାଟର ପରିବେଶ କେମିତି ଆସନ୍ତୁ ଯିବା ବୁଝିବା ଆଉ ଦେଖିବା ଜିନିଷ କିଣିବା
ଭାଗ କେତେ ହାଟର ତ ମୋ ଜାଣିଲେ ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ହାଟର ମଜା ମୁଁ ଆପଣଙ୍କୁ ଦେଖେଇବି, ନୂଆ ନୂଆ ଜାଗ ପ୍ରଦର୍ଶନ କରିବି। ଟାଟା, ବାଏ ବାଏ।